କାଳୁପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ଅଧିବେଶନ ଡେରାବିଶ ବ୍ଲକ ଛତାଛକ ସ୍ଥିତ ଜେକେ ସେଲିବ୍ରେସନ ମଣ୍ଡପରେ ଆଜି କାଳୁପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ଅଧିବେଶନ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ସଭାପତି ନେତୃତ୍ୱ ଅନୁଷ୍ଠିତ ହୋଇଯାଇଛି। ସହ ସମ୍ପାଦିକା ସୁମନ ସଙ୍ଗୀତା ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ସମ୍ପାଦକ ଗୌରାଗ ଚରଣ ପ୍ରଧାନ କରିଥିଲେ। ଏହି ଅବସରରେ ସମିତି ଅଞ୍ଚଳର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମୁଦୁଲିଙ୍କ ସମେତ ଓଲଢ଼ିର ମା' ଲକ୍ଷ୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀ ମା' ମଙ୍ଗଳା, ଜେଲ୍ ଜିଓ ଅଗ୍ରାଣୀ ଚାଷ ନୃସିଂହ ମହାନ୍ତି ସମୃଦ୍ଧିତ କରାଯାଇଥିଲା। ସମାଜସେବୀ ହଳଧର ଦାସ, ତ୍ରିଲୋଚନ ରାଉତ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସହ ସମ୍ପାଦିକା ସୁମନ ସଙ୍ଗୀତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିବର୍ଷ ଭଳି କାଳୁପଡ଼ା ସୋସାଇଟି ତା'ର ବାର୍ଷିକ ଉତ୍ସବ କରିଥାଏ। ଚାଷୀ ପ୍ରଶାସନିକ ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିଥାଏ, ଚାଷୀମାନଙ୍କର ସମସ୍ୟା ଆଲୋଚନା କରିଥାଏ, କାହାର ଅସୁବିଧା ସୁବିଧାରେ କାହାର ରହୁଛି ତାହା ସମୀକ୍ଷା କରେ, ତା ଆଗାମୀ ଦିନ ପାଇଁ ସମାଧାନର ବାଟ କରାଯାଏ। ସେମାନେ ଠିକ୍ ସମୟ ଦେବା କଥା, ନଦେଲେ ସଂଗଠନ ଚାଷୀ ମୂଲିଆ ଚାଷୀ ସୋସାଇଟି ଦୁର୍ବଳ ହୋଇଯିବ। ତେଣୁ ଗ୍ରୁପ SHG ମା'ମାନଙ୍କୁ ଅନୁରୋଧ, ସେମାନେ ଠିକ୍ ସମୟରେ ଲୋନ୍ ନିଅନ୍ତୁ, ଠିକ୍ ସମୟରେ ପଇଠ କରନ୍ତୁ। ଦେବେ ଆଜ୍ଞା, ମୁଁ ଶ୍ରୀ ତ୍ରିଲୋଚନ ରାଉତ ହରିବର୍ତ୍ତନ ସରପଞ୍ଚ ଗଭରାଗାଁ ପଞ୍ଚାୟତ ବୁଝୁଛି। ତା ଉପରେ ମୁଁ ଜଣେ ଏଇ ସମବାୟ ସମିତିର ଜଣେ ଚାଷୀ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା? ଆଜି ଆମର ଯେଉଁ କାଳୁପଡ଼ା କୃଷି ସମବାୟ ସମିତିର 53ତମ ସାଧାରଣତମ ଦିବସ ଆଜି ଏଠି ଅନୁଷ୍ଠିତ ହୋଇଗଲା। ଚାଷୀମାନଙ୍କ ପାଇଁ କ'ଣ ସୁବିଧା ଅଛି ବର୍ତ୍ତମାନ? ତ ବିହନ ଯେଉଁ ଆପଣ କହୁଛନ୍ତି ଧାନ ଦେଲେନି, ତା'ପରେ ସାର ବି ଠିକ୍ ସମୟରେ ମିଳୁନି, କ'ଣ କହିବେ ସେଥିରେ? ଆମେ ତ କାଳୁପଡ଼ା ସୋସାଇଟିରେ ସେଇଟା ଆମେ ଅନୁଭବ କରିନୁ, ସାର ପ୍ରଥମରୁ ଦିଆ ଚାଲିଛି, ଆଉ ଏବେ ବର୍ତ୍ତମାନ କ'ଣ ହେଇଥିବ ଆମେ ତ ଜାଣିନୁ। କିନ୍ତୁ ଯେତେବେଳେ ଯାହା ଦରକାର ସାର ଆଉ ଧାନ କିଣିବା ଆଉ ଲୋନ୍ ଦେବା ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି, ଏଥିରେ କୌଣସି ବ୍ୟାଘାତ ଘଟିନି। କାପଡ଼ା ସେବା ସମିତିର ଜଣେ ଚାଷୀ, ଆଜି ଯେଉଁ ଆପଣଙ୍କର ବାର୍ଷିକ ସାଧାରଣ ସେବା ଥିଲା, ଏଥିରେ ଆପଣ କ'ଣ ଉପଲବ୍ଧି କଲେ? ମୁଁ ଅନୁଭବ କଲି ଯେ ଚାଷୀମାନେ ଋଣ ଆଣିଛନ୍ତି ଏବଂ ତାଙ୍କୁ ଠିକ୍ ବିନିଯୋଗ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଧାରା ବଜାଇ ରଖିଛନ୍ତି ଏବଂ ସେ ଆଗକୁ ବଢ଼ିଛନ୍ତି। ଆପଣଙ୍କର ଯଦି ଅଭିଯୋଗ ହେଉଛି ଚାଷୀ ଯେଉଁ ପଞ୍ଜୀକରଣ କରିଛନ୍ତି ଧାନ ଠିକ୍ ଭାବରେ ନେଉନାହାନ୍ତି, ଅଭିଯୋଗ କିଛି ଚାଷୀମାନଙ୍କର ହେଇନପାରିଥାଏ। ଯେତିକି ଟାର୍ଗେଟରେ କଲେକ୍ଟରଙ୍କୁ ଦେଇଛନ୍ତି ସେଥିରୁ ତ ଆଉ ଏମାନେ ବେଶୀ ନେଇପାରିବେ ନାହିଁ, ତେଣୁ ଯଦି କାହାର କିଛି କମିଯାଉଥାଏ, ନିଶ୍ଚିତ ଭାବରେ ଏକମର ଅନୁଷ୍ଠାନ ନା 53ବର୍ଷର ଅନୁଷ୍ଠାନ କିଛି ରହିବ, ସେଥିପାଇଁ ମୋତେ ଦୁଃଖ କରିବାର ନାହିଁ। କିନ୍ତୁ ଏମାନେ ଯାହା ଅନୁଭବ କରୁଛୁ, ପ୍ରତିବର୍ଷ ଆମେ ଯାହା ଅନୁଭବ କରୁଛୁ, ଏ ଲୋକପ୍ରିୟ କମିଟି ତା କାର୍ଯ୍ୟକ୍ରମ ପୂର୍ଣ୍ଣ ଭାବରେ ଠିକ୍ ଧାରାରେ କରିଚାଲିଛି। ସାର୍ କହିବେ, ସାର୍ କହିବେ ଗୋଟେ ଘରେ ପରିବାରର ବାପା ନାଁରେ ଅଛି, 5 ଏକର ସମ୍ପତ୍ତି ଅଛି, ସେ 5ଟି ପୁଅ ଅଛନ୍ତି, ସେମାନେ ଧାନ ଦେଇପାରିବେ କେମିତି? ସେ କଥା ସମ୍ପାଦକ ମହାଦୁ କହିପାରିବେ, ସେ ଟେକ୍ନିକାଲ ଅଫିସର, ଏ କଥା ଆମେ ଜଣେ କ'ଣ ସାର୍ ଆଜି କାର୍ଯ୍ୟକ୍ରମ ଥିଲା? ଆଜି ବାର୍ଷିକ ସାଧାରଣ ସଭା ଥିଲା। ଚାଷୀମାନଙ୍କ ପାଇଁ କ'ଣ ସୁବିଧା ମିଳିବ? ଚାଷୀ ସରକାରଙ୍କର ନିୟମ ଅନୁଯାୟୀ ସରକାର ସ୍କିମ୍ ସବୁ କରିବେ, ତାହା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚାଇଛୁ। ଯେଉଁମାନେ ଲୋନ୍ ନେଇଛନ୍ତି କେବଳ ସୁଝି ପାରୁନାହାନ୍ତି, କ'ଣ ସାର୍ ସେପାଇଁ ତା ପାଇଁ କ'ଣ ଅଛି? ସେ ପ୍ରକାର କୌଣସି ସୁବିଧା ସରକାରଙ୍କ ଦ୍ୱାରା କରାଯାଏ ନାହିଁ। ସରକାର ଚାଷୀ ଋଣ ନେଇକି ଠିକ୍ ସମୟରେ ପରିଶୋଧ କଲେ ତାକୁ ରିବେଟ୍ ଦରବେଟ୍ ଦିଆଯାଏ। ଲୋକମାନଙ୍କ ଯେ ଋଣ ସୁଝିଛନ୍ତି, କିଛି ଋଣ ନେଇଛନ୍ତି, ବହୁତ ଉପକୃତ କରିଛନ୍ତି, ବର୍ତ୍ତମାନ ଆପଣ ସମ୍ବୋଧନ ଜଣାଇଲେ କ'ଣ ତାଙ୍କର ବିଷୟରେ ଜାଣିଛନ୍ତି? ଯେଉଁ ଚାଷୀ ଠିକ୍ ସମୟରେ ଋଣ ନେଇକି ଋଣ ପରିଶୋଧ କରୁଛନ୍ତି, ଆମ ଅଞ୍ଚଳର ଯେଉଁ ଅଗ୍ରଣୀ ଚାଷୀ ତାକୁ ସମର୍ଥିତ କରିବା ସମବାୟ ସମିତିର ମୂଳ ଲକ୍ଷ୍ୟ। ତାକୁ ସମବାୟ ସମର୍ଥିତ କରି ଆଗାମୀ ଦିନରେ ଚାଷ କାର୍ଯ୍ୟକୁ ଆମ ଅଞ୍ଚଳରେ ତ୍ୱରାନ୍ୱିତ କରିବା, ଚାଷୀକୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଆମ ସମିତି ମାଧ୍ୟମରେ ଯାହା ସମ୍ଭବ ତାହା ଯୋଗାଇଦେବା, ଏହି କାର୍ଯ୍ୟକ୍ରମ ଆମେ ଚାଲୁ ରଖୁଛୁ ଏବଂ ଆଗାମୀ ଦିନରେ ଚାଲୁ ରଖୁଛୁ। ଚାଷୀମାନେ ଯେଉଁ ଧାନ ଦେଉଛନ୍ତି ବର୍ତ୍ତମାନ, ଧାନ ଦେବାକୁ ଅଧିକ ଧାନ ଚାହୁଁଛନ୍ତି କିନ୍ତୁ ଧାନ ନେଇପାରୁନାହାନ୍ତି, ଆପଣ କେମିତି ଟାର୍ଗେଟ୍ ନହେଲେ? ଯୋଗାଣ ନିଗମର ଏଜେଣ୍ଟ, ଯୋଗାଣ ନିଗମ ଯେଉଁ ଟାର୍ଗେଟ୍ ଆମକୁ ପ୍ରଦାନ କରିବ ଆମେ ସେହି ହାରରେ ଧାନ ଦିଆଯିବ। ତେଣୁ ଯଦି ସରକାର ଆଗାମୀ ଦିନରେ ଆମକୁ ଅଧିକା ପରିମାଣରେ ଟାର୍ଗେଟ୍ ଦିଅନ୍ତି, ତେବେ ଚାଷୀମାନଙ୍କର ବଳ କାମ ଧାନ କରିପାରିବୁ, କିଛି ଅସୁବିଧା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।